ଆଜି ହେଉଛି କୋଶଳା ଶାଗକୁ ଭାଜିବା। ପ୍ରଥମେ କୋଶଳା ଶାଗକୁ ବାଛି ତାକୁ ଭଲ ଭାବରେ ଧୋଇକି ସଫା କରିନେବା। ତାପରେ କଢ଼େଇରେ ତେଲ ଦେଇ ସେଥିରେ ପିଆଜ ଆଉ ରସୁଣକୁ ଦେଇଦେବା। ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲେ ସେଥିରେ ଶାଗକୁ ଦେଇଦେବା। ଶାଗକୁ ଦେଇ ସାରିଲା ପରେ ଶାଗ ଯେତେବେଳେ ଅଳ୍ପ ସିଝିଯିବ ତାପରେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦୁଇଟି କଞ୍ଚା ଲଙ୍କା ଆଉ ଲୁଣ ଦେଇଦେବା। କଞ୍ଚା ଲଙ୍କା ଆଉ ଲୁଣ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଭାଜି ନେବା। ଆପଣମାନେ କେମିତି ଘରେ ଶାଗ ବନାନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୁଁ ଯେମିତି ଘରେ ଶାଗ ଭାଜେ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ ଏହାକୁ ଭଲ ଭାବରେ ଭାଜି ହୋଇଗଲେ ମୁଁ ରେଡ଼ି ହେଇଯାଇଛି ଶାଗ ଭଜା। ତାପରେ ଗୋଟେ ପାତ୍ରକୁ ଉଠେଇ ନେବା। ବାସ୍ ରେଡ଼ି ହେଇଗଲା ମୋର ଶାଗ ଭଜା।